ଏଠି ଯୋଉ ବିନ୍ଦାସ ଚିହ୍ନ କଥା ଉଠୁଛି, ବିନ୍ଦାସ ଚିହ୍ନର ନିମାପଡାରେ ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ, ସେବା କ୍ଷେତ୍ରରେ କୌଣସି ସ୍ତରରେ ତାର ଅବଦାନ ନାହିଁ। ସେ ମଧ୍ୟ ନିମାପଡାରେ ଜନ୍ମିତ ନୁହେଁ, ନିମାପଡାର ବାସିନ୍ଦା ନୁହେଁ, ସେ ଜଣେ ବେହେରା ପରିବାରର, ସମୃଦ୍ଧ ବ୍ରାହ୍ମଣ ପରିବାରର। ଏଠି ସମ୍ପର୍କ ମାମୁଁ ଭାଣଜୀ ଉଠିଲା କୋଉଠୁ? ମାମୁଁ ଭାଣଜୀ ଗୋଟେ ଯୋଉ ସମ୍ମାନକୁ ଅପଭ୍ରଂଶ କରାଯାଉଛି, ଏବଂ ଯୋଉ ନିମାପଡା ମହୋତ୍ସବ 2019 ଅନୁଷ୍ଠିତ ହୋଇଥିଲା, ଚାପ ପକେଇ ସମୀର ଦାସଙ୍କ ଉପରେ ପ୍ରବଳ ବିସ୍ତାର କରି ବିନ୍ଦାସ ଚିନୁ କହିଲେ ମତେ ଯେମିତି ହେଲେ ସମର୍ଥନ କରାଯିବ। ଯୋଉ ନିମାପଡା ମହୋତ୍ସବ ଆୟୋଜକ ସାମାଜିକ ଧାର୍ମିକ ଅନୁଷ୍ଠାନ, ସେ ମନା କରିଥିଲେ ନା ଏଭଳି ଲୋକକୁ ଆମେ କାହିଁକି ଦବା, କାହିଁକି ନା ସମୀର ଦାସଙ୍କର ଅନେକ କେଳେଙ୍କାରୀ, ଅନେକ ତଥ୍ୟ, ଗୁପ୍ତ ତଥ୍ୟ ବିନା ଚିହ୍ନ ହାତରେ ସେ ଏବଂ ଚାପ ପ୍ରୟୋଗ କଲା। ତାକୁ ବାଧ୍ୟ ହେଲେ ସମୀର ଦାସ ଓଡ଼ିଶାର ମହାମାନ ଯେ ସମ୍ବିଧାନ ମୁଖ୍ୟ, ତାଙ୍କ ହାତରେ ସମ୍ବର୍ଦ୍ଧନା କଲେ। ବିନ୍ଦା ଚିହ୍ନୁ ସବୁଆଡେ ବ୍ଲାକମେଲିଂ କରିବ, ଦେଖ ମତେ ଘର ସମ୍ବର୍ଦ୍ଧନା କରିଛନ୍ତି, ମୁଁ କେତେ ସମ୍ମାନ। ନିମାପଡାରେ ଅନେକ ସ୍ୱାଧୀନତା ଅଛନ୍ତି, ଅନେକ ବିଶିଷ୍ଟ ସାମ୍ବାଦିକ, କବି, ବିପ୍ଲବୀ ଅନେକ ଅଛନ୍ତି, ତାଙ୍କୁ ଦିଆ ନଯିବା ବେଳେ ଜଣେ ଏଭଳି ଚରିତ୍ରର ଜଣେ ବିନ୍ଦାସ ନିମାପଡା ବାସିନ୍ଦା ହୋଇଛନ୍ତି, ସେକ୍ସ ରାକେଟ ଚଲାଉଛନ୍ତି, ଇଏ କାର୍ପଟଦାର, ଇଏ ଅଭିଯୋଗ ବି ଆସୁଛି। ଏବଂ ନିଶ୍ଚିନ୍ତ ରୂପେ ସେ ଅଭିଯୋଗ କରିଛି, ଧର୍ମେନ୍ଦ୍ର ଯୋଉ ଓଡ଼ିଆରେ କହିଛି, ମୋ ସବୁ କେଳେଙ୍କାରୀର ଘଟଣା, ମୋ ମୃତ୍ୟୁର ଯୋଉ ଯନ୍ତ୍ରଣା, ମୋ ମୃତ୍ୟୁର ଯୋଉ ଘଟଣା, ସବୁ ବିନ୍ଦାସ ଚିହ୍ନ ଦାଇ। ଏବଂ ଏବେ କଣ କହୁଛନ୍ତି ବିଜେଡି ବାଲା ନା ଆମେ ଲୁଚି ଯିବ, ଆମେ ସରକାର ଅଛୁ, ସମୀର ଦାସ ପ୍ରଭାବକାରୀ ମନ୍ତ୍ରୀ, ଲୁଚି ଗଲା ପରେ ଅଖିଳେଶ ନାୟକଙ୍କୁ ଆମେ ମାନ ମିଛ ମକଦ୍ଦମାରେ ରୁଜୁ କରିବୁ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।